पक्षीपुर जंगल रे गोटे चढ़ई परिवार रहुथिले। दिनकर कथा, आरे शिबु, तू बाहर को बुलिबा को जिबुनी, एबे बाहरे पिलाचोर मातिछंती। मा, ए पिलाचोर कौन? आरे पुओ, एमाने सब छोट छोट पिलामानंकु चोरी करंती, आउ सेमानंकु नै काम करंती। जदि सेमाने काम न करंती, तेबे सेमानंकु बहुत मारंती। मा, तुमे सत कहुछ? ताहेले मु आउ एकुटिया बाहर को जिबिनी। हाउ पुओ, तू घरे था, मु जाउची किछि खाद्य संग्रह करि नै आसिबी। जदि किए डाके ताहले कबाट जमारु भी खोलिबुनु। तापरे मा चढ़ई खाद्य संग्रह करिबा को जंगल को चली गला। नाही नाही, मु एकुटिया जमा भी बाहर को जिबिनी, काले मते पिला चोर नै जिवो। सेमानक घर पाख को लागि सुंदरी काउ ता पुओ कुनु सहित रहुथाए। कुनु थिला बहु दुष्ट एवं चतुर। पुओ, मु बाहर को जाउची, एबे जंगल रे पिला चोर मातिछंती, तेणु तू बाहर को जिबुनी। हाँ हाँ मा, मु बाहर को जमा भी जिबिनी। एहा परे मा काउ सेठारु चली जाए। पिला चोर देखिबा सेमाने मते केमिति चोरी करुछंती। अरे सांग चाल जीबा, आज आमको दुईटा पिला चोरी करिबा को पड़िबो। हाँ हाँ चाल, एबे तो सब पिला तक घरे ही थिबे। एहा परे सेमाने जंगल भीतर को उड़ी गले। बहुत बुलिबा परे तांको पिला मिलले नाही। अरे सांगो, लागु जी आज आमको आउ पिला चढ़े मिलिबे नाही, चल घर को फेरी जीवा। रुह रुह, तुम आउ एते अधर्ज्य हुअनी। केमिति अधर्ज्य हेबिनी कुह, से मैंने सब चतुर हो गलनी, घर आउ बाहर नहांती। से मैंने जदि घर बाहर नहांती आमे तांको घर को जाई परिबा आसम सहित। एमिति से दुई सांग चढ़ई मानक घर को गले एवं तांका कबाट को बाड़ेबा को लागिले। किए ये आसीच? मो मा घरे नहांती, तुम्हें माने संध्या बेल को आस। पुओ, मु हेउचि तो मारो भाई, दूर जंगल रु आसीछि, दुआर खोले, मु तो पाई बहुत किछि खेलणा आनीछि, आमे सांगो होई खेलिबा। एक कथा सुनी शिबु लोभरे कबाट खोली देला। संगे संगे दुई सांग ता घर भीतर को पशिगले एवं ताकु टेकी नहीं गले। ए सबु कोनो झरका पाखे रही देखु दिला। अरे बाबा रे, एमने तो शिबु को टेकी नहीं गले, जाउची एमनक पछे पछे जीबी। एमिति कही कोनो ताको पछे पछे गला। किछि बाट जिबा परे कोनो देखिला सेमाने गोटे गुंफा भीतर को पसी गले। ए गुंफा तो बहुत भयंकर होईची, हेले एमाने तो शिबु को गुंफा भीतर को नहीं गले, मु एबे कौन करिबी, जाउची जीबी, सेमाने शिबु सहित कौन करुछंती देखिबी। किछि समय परे रानु चढ़ई ता घर को फेरिला एवं ता छुआ को न पाई बहुत मन दुख कला। अरे मो पुओ कुआडे गला, याकु आउ पिला चोर माने नै जाय नहंती तो। अन्य पटे सुंदरी काउ ता पुओ कुनु को खोजु थाए। ए टका कुआडे गला के जानी, जाउची बाहर को जीबी, देखिबी कुआडे गला। अरे रानु, तू मुह काई चुकेचु, कौन होई की तोर? मो पुओ कुआडे चली जाईची, हेले से तो ए समय रे घर कुआडे भी जाएनी। अरे मो पुओ भी घरे नहीं, कुआडे जाईची के जानी? मु आसीबा बेले मो घर रो कबाट खोला थिला, मते भारी डर लागुची, काले से पिला चोर आम पिला को चोरी करिथिबे। तो कथा सुनी मते भी डर लागुची, चल आमे सेमानकु खोजिबाकु जिबा। एहा परे सेमाने पिलांकु खोजिबाकु चलिले। अरे अरे, ए कौन, सेमाने तो शिबु को बंदी करी रखिछंती, मते किछि करिबाकु पड़िबो। अरे सांगो, याकु को दिन दूर जंगल को पठाइबा, से माने जेबे आसीबे याकु नै जिबे, आमको किछि करिबाकु पड़िबनी। मते एठी टिके अपेक्षा करिबाकु पड़िबो, काले से माने
ଶିବୁର କିଛି କ୍ଷତି କରିଦେବେ। ଏମିତି କହି ଶିବୁକୁ କୁନୁ ସେଠାରେ ଜଗି ବସିଲା। ଆରେ ସାଙ୍ଗ, ମୋତେ ଶୋଷ ଲାଗିଲାଣି, ମୁଁ ଯାଇ ନଈରୁ ଟିକେ ପାଣି ପିଇ ଆସୁଛି। ହଁ ଯାଅ ଯେ, ହେଲେ ଜଲ୍ଦି ଆସିବ। ଏମିତି କହି ଶାଗୁଣାଟି ସେଠାରୁ ପାଣି ପିଇବା ପାଇଁ ଚାଲିଗଲା। ଶାଗୁଣା ତ ଗଲା, ଆଉ ଚିଲ ଏବେ ଏକୁଟିଆ ଅଛି, ଯାଉଛି ତାକୁ ଟିକେ ବୁଦ୍ଧି ଶିଖେଇବି। କୁନୁ କିଛି ସମୟ ଅପେକ୍ଷା କରି ଚିଲ ପାଖକୁ ଗଲା। ଚିଲ ଭାଇ, ଚିଲ ଭାଇ, ତୁମ ସାଙ୍ଗକୁ ଗୋଟେ ଦୁଷ୍ଟ ପକ୍ଷୀ ଧରି ନେଇଛି, ତୁମେ ଶୀଘ୍ର ଯାଇ ତାକୁ ରକ୍ଷା କର। ଆଉ ହଁ, ସେ ଏବେ ନଦୀ କୂଳରେ ଅଛି। ହେଲେ ତୁ କିଏ? ମୋ କଥା ଛାଡ଼ ଚିଲ ଭାଇ, ତୁମେ ଯଦି ଏବେ ନ ଯିବ ତାହେଲେ ସେ ଦୁଷ୍ଟ ପକ୍ଷୀଟି ତୁମ ସାଙ୍ଗକୁ ଜୀବନରୁ ମାରିଦେବ। ତାପରେ ଚିଲ ଆଉ କିଛି ନ କହି ସେଠାରୁ ନଦୀ କୂଳକୁ ଉଡ଼ିଗଲା। ଶିବୁ ଆସେ, ଯେତେ ଜଲ୍ଦି ହେବ ଏଠାରୁ ଚାଲିଯିବା। ଏହାପରେ ସେମାନେ ସେଠାରୁ ଉଡ଼ିଗଲେ। ଏପଟେ ଚିଲ ତା ସାଙ୍ଗକୁ ଭେଟିଲା। ଆରେ ସାଙ୍ଗ, ତୁମେ ଠିକ ଅଛ ତ? କାଇଁ ମୋର କଣ ହୋଇଛି କି? ତାପରେ ଚିଲ ଶାଗୁଣାକୁ ସବୁ କଥା କହିଲା। ଏମିତି କଥା, ଶୀଘ୍ର ଚାଲ, ଛାଡ଼ିବାନି ତାକୁ। ଏହା କହି ଦୁଇ ସାଙ୍ଗ ଗୁମ୍ଫା ଆଡ଼କୁ ଆସିଲେ। ଏପଟେ ଦୁଇ ଚଢ଼େଇର ମା ନିରାଶ ହୋଇ ବସିଥାନ୍ତି। ହଠାତ୍ ଶିବୁ ଏବଂ କୁନୁ ସେଠାରେ ଆସି ପହଞ୍ଚିଲେ। ଆରେ ତୁମେ ଦୁଇଟା କୁଆଡ଼େ ଯାଇଥିଲ? ତାପରେ କୁନୁ ସେମାନଙ୍କୁ ସବୁ କଥା କହିଲା। ଆଜିଠାରୁ ଜାଣ, ସବୁବେଳେ ସାବଧାନ ରହିବ, ଆଉ ବୁଦ୍ଧି ବିଚାରି କାମ କରିବ। ଆଉ ହଁ ପିଲେମାନେ, ଏବେ ଅଜଣା ଲୋକଙ୍କ ସହିତ କଥା ହେବନି, କି ସେମାନେ କିଛି ବି ଦେଲେ ଜମାରୁ ବି ଖାଇବନି। ଚଢ଼େଇପୁର ଜଙ୍ଗଲରେ ଟିକି ଚଢ଼େଇ ତାର ଦୁଇ ଛୁଆଙ୍କ ସହିତ ରହୁଥିଲା। ଦିନକର କଥା, ମା ମା ସକାଳ ହେଲାଣି, ଉଠ। ମା ମା, ତୁମେ ଉଠୁନ କାହିଁକି? ତୁମର କଣ ହୋଇଛି? ମା ମା ଉଠ। ଭାଇ, ତୁମର କଣ ହୋଇଛି? ତୁମେ କାନ୍ଦୁଛ କଣ ପାଇଁ? ମୁନୁ, ଆମ ମା ଆଉ ନାହାନ୍ତି, ଆମ ମା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। ଭାଇ, ଆମେ ଏବେ କଣ କରିବା? କିପରି ବଞ୍ଚିବା? ମା ବିନା ଆମେ କେମିତି ରହିବା? ମୁନୁ, ତୁ ବ୍ୟସ୍ତ ହନା, ମୁଁ ଅଛି ନା ତୋ ପାଖରେ, ଆମର କିଛି ଅସୁବିଧା ହେବନି। ତାପରେ କୁନୁ ତା ସାନ ଭାଇ ମୁନୁର ବହୁତ ଯତ୍ନ ନେଲା। ଭାଇ, ମୋତେ ବହୁତ ଜୋରରେ ଭୋକ କଲାଣି, ମୋତେ କିଛି ଖାଇବାକୁ ଦିଅ। ମୁନୁ, ଘରେ ଯାହା ବି କିଛି ଖାଇବା ଥିଲା ତାହା ସରିଯାଇଛି, ତୁ ଟିକେ ଅପେକ୍ଷା କର, ମୁଁ ବାହାରକୁ ଯାଇ ତୋ ପାଇଁ କିଛି ଖାଇବା ନେଇ ଆସୁଛି। ଏମିତି କହି କୁନୁ ବାହାରକୁ ଗଲା। ସେତିକି ବେଳେ କୁନୁର ମାଉସୀ ଆସି ସେଠାରେ ପହଞ୍ଚିଲା। ମାଉସୀ ନମସ୍କାର, ତୁମେ ଆସିଛ? ଆସ, ଆମ ଘର ଭିତରକୁ ଆସ। ମୁଁ ଏଠି ବସିବାକୁ ଆସିନି, ମୁଁ ତୁମର ଏ ଘର ନେବା ପାଇଁ ଆସିଛି। ତୁମେ ଦୁଇ ଜଣ ଏ ଘରୁ ଶୀଘ୍ର ବାହାର। କ'ଣ ପାଇଁ ମାଉସୀ? ଆମେ କାହିଁକି ଆମ ଘରୁ ବାହାରିବୁ? ତୁମେ ଚାଲିଯାଅ ଆମ ଘରୁ। ତୁ ତ ବହୁତ କଥା କହୁଛୁ, ଶୁଣେ, ତୋ ବାପା ମା ମୋ ଠାରୁ ଟଙ୍କା ଧାରେ ଆଣିଥିଲେ, କିନ୍ତୁ ସେମାନେ ମୋ ପଇସା ନ ଫେରାଇ ମରିଗଲେ। ଏବେ ମୋତେ ପଇସା ବଦଳରେ ଏ ଘର ଦରକାର, ବାହାର, ମୋ ଘରୁ ବାହାର। ମାଉସୀ, ଆମ ଉପରେ ଟିକେ ଦୟା କର, ଆମେ କୁଆଡ଼େ ଯିବୁ, କୋଉଠି ରହିବୁ? ସେ କଥା ମୁଁ କହିପାରିବିନି, ହେଲା, ତୁମେ ଦୁଇ ଜଣ ଏ ଘର ଛାଡ଼ି ଶୀଘ୍ର ଚାଲିଯାଅ, ନହେଲେ କିଛି ଭଲ ହେବନି କହିଦଉଛି। ତାପରେ କୁନୁ ଓ ମୁନୁ ସେ ଘର ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲେ ଓ ଜଙ୍ଗଲ ଭିତରେ ନିଜ ପାଇଁ ଗୋଟିଏ ସୁନ୍ଦର ଘରଟିଏ ତିଆରି କରିଲେ ଓ ସେଇ ଘରେ ଦୁଇ ଭାଇ ରହିଲେ। ଭାଇ, ରହିବା ପାଇଁ ତ ଘର ହୋଇଗଲା, ହେଲେ ଆମେ ଖାଇବା କ'ଣ? ଭୋକରେ ମୋ ପେଟ କାଟିଲାଣି। ମୁନୁ, ତୁ ବ୍ୟସ୍ତ ହନା, ମୁଁ କାମ କରିବା ପାଇଁ ସାନୁ ମଉସାଙ୍କ ପାଖକୁ ଯାଉଛି, ଫେରିଲା ବେଳକୁ ତୋ ପାଇଁ କିଛି ଖାଇବା ନେଇକି ଆସିବି।
तू एबे घरे था मु जाउची घर कुआडे बाहर को जीवनु तापरे कोनो सानु मौसांगा पाख को गला सानु मौसा मते किछि काम दियो मु तुम पाख को काम करिबा पई आसीची घरे मोर किछि भी खाइबा को नाही मो भाई घरे बहुत भुकिला अछि ना ना मो पाखरे किछि भी काम नाही मु कहारे को काम दे परबी नाही जा तुम तो विरक्त करना मौसा टिके दया कर मो परे मते काम बदल रे किछि भी पैसा दरकार नाही केवल आम दुई भाई को दुई टाइम खाइबा मिल गले मु तुमरो सब काम करि देबी अरे बा दुई बेला खाइबा को देले ए मोर सब काम करिबो बोली कहूची ताहाले तो मोर बहुत लाभ हेबो हौ सुने आज ठारु तू मो पाखरे काम करिबू हेले तते भलो से काम करिबा को पड़िबो हौ ठीक अछि मौसा मु भलो से सब काम करि देबी तापरे कोनो सानु गाउरो दुकान रे काम करिला सुनु आज रानु चढ़ेर जन्मदिन एई आइसक्रीम को नै तते रानु चढ़ेई की देबा को हेबो एथिरे जेमिति कोनोसी गड़बड़ न हुए बुझी परिलु ठीक अछि मौसा मु एबे आसुची तापरे कुनु सेई आइसक्रीम को नै रानु रो घर को बाहरिला बाटरे जिबा समय रे तार मुनु सहित देखायला अरे मुनु तू एठी एकुटिया बसी कौन करुचु भाई घरे बसी बसी मते बहुत विरक्त लागिला तेणु मु टिके बाहर को बुलिबा पई आसीची हाउ ठीक अछि तू एबे घर को चली जा मु घर को फेरिले आमे दुई जण सांग होई बुलिबा को जिबा भाई तुमे ई आइसक्रीम को नै कुआडे बाहर छ मते टिके आइसक्रीम खाइबा को दियो मु केबे हेले आइसक्रीम खाइनी बाबुरे ए आइसक्रीम हेउची अन्य जणकर मु तांको देबा पई जाउची हौ भाई मते न हेले ए आइसक्रीम टा को टिके धरिबा को दियो मु टिके आइसक्रीम को पाखरो देखिबा को जाउची हौ हौ ने हेले सावधान ने धरिबु तापरे कोनो ता सान भाई मुनु को आइसक्रीम धरिबा को दिए मुनु आइसक्रीम को देखी मने मने बहुत खुशी होई जाए ओ तातरु भूल रे आइसक्रीम टी तळकु पड़ी जाए मुनु तू ए कौन कलु आइसक्रीम को तळे पकाई देलु मु एबे मौसा को कौन उत्तर देबी मते क्षमा कर दियो भाई भूल रे मो हातरु तळकु खसी पड़िला सब मो पई हैला भाई चलो आमे दुई जण मिसी मौसा को पाख को जिबा ओ मौसा को क्षमा मागिबा हां हां तू ठीक कथा कहूचु चल जिबा तापरे कुनु ओ मुनु सानु मौसा को पाख को जानती ओ तांकु सब कथा कहंती कोनो तुमो आइसक्रीम को नष्ट कर दिलु तू जानिचु ए आइसक्रीम रो दाम केते पैसा कोन तो बापा देबो मते क्षमा कर दियो सानु मौसा मु आउ एमिति भूल के बे करिबिनी किंतु मते कामरो बाहर करंतुनी सुनु आदि संध्या सुधा मो आइसक्रीम मते आनी की दे नहेले मते चिन्हनु रे पुओ मु जमारु भलो लोक नु हो तापरे कुनु मनो मन दुख रे फेरु थांती कुनु कांदी कांदी आघरे चलिताए हे भगवान आदि जहा भी हैला सब मो भूल पाई हैला मो पाई आज मो भाई बहुत कष्ट पाइला हे भगवान मते बहुत सोस कलाणी मु एबे कोन करबी एमिति किछि बाट जाऊ जाऊ मुन्नु को गोटिए सुंदर नदी टिए देखा जाए मुनु से नदी पाख को जाई पानी पीबा को लागे सेही समय रे से नदी टी मुनु सहित कथा हेबा को लागे मुनु तते बहुत जोरे सोस लागुची ना अरे तुमे नदी होई कथा कहि पारुचो हाँ मुना मु कथा कही पारे मु कौनसी साधारण नदी नुहे मु हेउची जादुई नदी मो नदी रु खाली आइसक्रीम बाहरे मु ताकु सब गरीब चढ़े मानू खाइबा को देई से मानू साहाज्य करे अच्छा एमिती कथा
ମୁଁ ତ କାହିଁ କିଛି ଆଇସ୍କ୍ରିମ୍ ଦେଖିପାରୁନି। ମୋନା, ମୁଁ ତୋତେ ଆଇସ୍କ୍ରିମ୍ ଦେବା ପାଇଁ ଚାହୁଁଛି, ହେଲେ ତୋତେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। କହିଲୁ, ବହୁ ବୋଲି ପିଲାଟିଏ, ଲୁଗା ପିନ୍ଧେ ପେଡ଼ିଟିଏ, କହିଲୁ ଦେଖି ସିଏ କିଏ? ସେ ହେଉଛି ପିଆଜ। ମୋନା, ତୁମେ ଠିକ ଉତ୍ତର ଦେଇଛ, ଏଇ ନିଅ ଆଇସ୍କ୍ରିମ। ଆଜିଠାରୁ ତୁମର ଆଉ କୌଣସି ଅସୁବିଧା ରହିବ ନାହିଁ, ତୁମେ ଆଇସ୍କ୍ରିମକୁ ଖାଇପାରିବ ଏବଂ ବିକ୍ରି ମଧ୍ୟ କରିପାରିବ। ତୁମକୁ ଅନେକ ଅନେକ ଧନ୍ୟବାଦ ଯାଦୁଇ ନଦୀ। ତାପରେ ମୁନୁ ସେ ଆଇସ୍କ୍ରିମକୁ ନେଇ ସାନୁ ମଉସାଙ୍କ ପାଖକୁ ଗଲା ଓ ମଉସାଙ୍କୁ ସେ ଆଇସ୍କ୍ରିମଟି ଦେଇ ନିଜ ଘରକୁ ଫେରି ଆସିଲା ଓ ଭାଇକୁ ସବୁ କଥା କହିଲା। କ'ଣ ଆଇସ୍କ୍ରିମର ନଦୀ, ଚାଲିଲୁ ଦେଖିବା। ତାପରେ କୁନୁ ଓ ମୁନୁ ନଦୀ ପାଖକୁ ଗଲେ। ନଦୀରେ ବହୁତ ସାରା ଆଇସ୍କ୍ରିମ ଦେଖି ମନେ ମନେ ବହୁତ ଖୁସି ହୋଇଗଲେ। ତାପରେ କୁନୁ ଓ ମୁନୁ ମନ ଭରି ଆଇସ୍କ୍ରିମ ଖାଇଲେ। ଆରେ ଶୁଣ, ଆଜିଠାରୁ ତୁମର ଯାହା ଆଇସ୍କ୍ରିମ ଖାଇବାର ଅଛି ଖାଇପାରିବ ଏବଂ ବିକ୍ରି ମଧ୍ୟ କରିପାରିବ। ତାପରେ କୁନୁ ଓ ମୁନୁ ଗୋଟିଏ ଆଇସ୍କ୍ରିମର ଦୋକାନ ଦେଲେ। ସବୁ ଚଢ଼େଇ ମାନେ ସେମାନଙ୍କ ଠାରୁ ଆଇସ୍କ୍ରିମ ଖାଇ ବହୁତ ଖୁସିରେ ରହିଲେ। ଟିକି ଚଢ଼େଇର ପିଲାଦିନ ବାପା ମା ମରିଯାଇଥିଲେ, ସେ ତା ଖୁଡ଼ି ପାଖରେ ରହୁଥିଲା। ଟିକିର ଖୁଡ଼ି କେବେ ତାକୁ ଭଲ ପାଉନଥିଲା, ସବୁବେଳେ ତାକୁ ଗାଳିଗୁଲଜ କରେ ଓ ତା ଉପରେ ଅତ୍ୟାଚାର କରେ। ଟିକି ଚଢ଼େଇ ଖୁଡ଼ିର ଦୁଇଟି ଛୁଆ ଥିଲେ। ତା ଖୁଡ଼ି ତା ଦୁଇ ପିଲାଙ୍କୁ ବହୁତ ଭଲ ପାଉଥିଲା। ଦୁଇ ଛୁଆ ଯେତେବେଳେ ବି ଟିକି ଚଢ଼େଇ ସହିତ ଖେଳିବାକୁ ବାହାରନ୍ତି, ସେ ସବୁବେଳେ ତାକୁ ମନା କରି ରଖିଦିଏ। ଗୋଟେ ଦିନ ସକାଳୁ, ଆଲେ ଏ ଟିକି, ତତେ କ'ଣ ଉଠିବାକୁ ବେଳ ହୋଇନି? ବେଳ ଆସି ଦି ଘଡ଼ି ହେଲାଣି, ଏ ପର୍ଯ୍ୟନ୍ତ ଶୋଇଛୁ, ଘରର ସବୁତକ କାମ ପଡିଛି, ଜଲ୍ଦି ଉଠ, ଯାଇ କାମ ସବୁ ସାର। ଉଠିଗଲି ଖୁଡ଼ି। ଜଲ୍ଦି ଯାଇ କାମ ସାର। ହେଲେ ଖୁଡ଼ି, ଆଜି ତ ମୋର ପରୀକ୍ଷା ଅଛି। ପାଠ ପଢି କ'ଣ କରିବୁ, ଶେଷରେ ତ ଚୁଲି ମୁଣ୍ଡକୁ ଯିବୁ, ଯା କାମ କରିବୁ। ଟିକି ଚଢ଼େଇ ମନ ଦୁଃଖରେ ଘରର ସବୁ କାମ କରିବାକୁ ଲାଗିଲା, କିନ୍ତୁ ତାର ମନ କୌଣସି କାମରେ ଲାଗୁନଥାଏ। ସକାଳର ଜଳଖିଆ ଖାଇବା ସମୟ ହୋଇଯାଇଥାଏ। ତାର ଖୁଡ଼ି ଦୁଇ ଜଣ ପିଲାଙ୍କୁ ନେଇ ଖାଇବାକୁ ଆସେ। ଟିକି, ଖାଇବା ସମୟ ହୋଇଗଲାଣି, ଜଲ୍ଦି ଖାଇବା ନେଇକି ଆସ, ମୋ ପିଲାମାନେ ଖାଇଲେ ପୁଣି ସ୍କୁଲ ଯିବେ। ଟିକି ଚଢ଼େଇ ରୁଟି ଆଉ ତରକାରୀ ନେଇକି ଆସେ, କିନ୍ତୁ ରୁଟି କିଛି ପୋଡ଼ି ଯାଇଥାଏ। ଖୁଡ଼ି ଏସବୁ ଦେଖି ବହୁତ ରାଗିଯାଏ। ମାମା, ଏ ରୁଟି ତ ପୋଡ଼ି ଯାଇଛି, ମୁଁ ଏ ପୋଡ଼ା ରୁଟି ଖାଇବିନି। ଟିକିର ଖୁଡ଼ି କହେ, ଏ କ'ଣ, ମୋ ପୁଅ ପାଇଁ ପୋଡ଼ା ରୁଟି ଆଣିଛୁ? ମୋ ପୁଅ ଏସବୁ ଖାଇବନି, ଦିନ ଯାକ ଘରେ ବସି ବସି ଖାଲି ଗେଫା ମାରୁଛୁ, କିନ୍ତୁ ଠିକ ସେ କୌଣସି କାମ ତୋ ଦ୍ୱାରା ହଉନି। ଖୁଡ଼ି, ମୋର ଆଜି କାଇଁ କୌଣସି କାମରେ ମନ ଲାଗୁନି। କାମ କରିବୁନୁ ତ ଆଉ କ'ଣ କରିବୁ, ତୁ ଜାଣିଛୁ ନା ତୋ ବାପା ମା ମରିବା ପୂର୍ବରୁ ମୋ ଠାରୁ 5 ଲକ୍ଷ ଧାର ନେଇଥିଲେ, ଯାହାକୁ ତତେ ମୋ ଘରେ କାମ କରିକି ସୁଝିବାକୁ ପଡିବ। କିନ୍ତୁ ଖୁଡ଼ି, ସେ ପଇସା ତ ଆଲୋ ଚୁପ କର, ତୋ ହାତରୁ ଅଧିକ ତ ପାଟି ଚାଲିଲାଣି, ରହ ଏବେ କ'ଣ କଥା ବୁଝୁଛି। ଏମିତି କହି ଖୁଡ଼ି ଟିକି ଚଢ଼େଇକୁ ଗୋଟେ ଅନ୍ଧାର ଷ୍ଟୋର ରୁମ୍ରେ ବନ୍ଦ କରିଦିଏ। ସେ ସକାଳୁ କିଛି ଖାଇନଥାଏ, ଭୋକ ଉପାସରେ ସେ ଘରେ ସେ ପଡ଼ି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହେ, ବାପା ବୋଉ, ତମେ ମୋତେ କାହିଁକି ଛାଡ଼ି ଚାଲିଗଲ? ଖୁଡ଼ି ଦିନ ରାତି ମୋତେ ବହୁତ ଗାଳି ଦେଉଛନ୍ତି, ମୋ ସହିତ ବହୁତ ଅନ୍ୟାୟ କରୁଛନ୍ତି, ମୋତେ ବହୁତ କାମ କରାଉଛନ୍ତି, ଆଉ ପେଟ ପୁରା ଖାଇବାକୁ ବି ଦେଉନାହାନ୍ତି। ଟିକି ଯେଉଁ ଘରେ ବନ୍ଦ ଥାଏ ସେ ଘରେ ଢେର ସାରା ପରିବା ରଖାଯାଇଥିଲା। ସେ କାନ୍ଦି କାନ୍ଦି ଭୋକ ବିକଳରେ ଗୋଟେ ଟମାଟୋ ଝୁଡ଼ିରୁ ଟମାଟୋ ଗୁଡ଼ିକୁ ଖାଇବାକୁ ଲାଗେ। ଏ ଟମାଟୋ ତ ମୋର କିଛି ଭୋକ ମେଣ୍ଟିଗଲା। ସେତିକି ବେଳେ ତା ଖୁଡ଼ି ସେଠାକୁ ଆସେ ହେରି। ଖୁଡ଼ିକୁ ଦେଖି ଟିକି କିଛି ଟମାଟୋ ତା ପଛପଟେ ଲୁଚେଇ ଦିଏ। ଏବେ ବାହାରକୁ ଆସେ, ଦ୍ୱିପହର ଖାଇବା ବନେଇବାର ଅଛି। ହଁ ଖୁଡ଼ି, ମୁଁ ଏବେ ଯାଇ ବନେଇ ଦଉଛି। ଟିକି ଷ୍ଟୋର ରୁମ୍ରେ ଚାଲି ଆସେ ଆଉ ହାତରେ କିଛି ଟମାଟୋ ନେଇ ଆସିଥାଏ। ଯଦି ଏ ଟମାଟୋ ଖୁଡ଼ି ଦେଖିଦେବେ ତାହେଲେ ମୋତେ ପୁଣି ରାଗିବେ। ଏମିତି କହି ଟିକି ସେ ଟମାଟୋକୁ ନେଇ
ବଗିଚାରେ ପୋତିଦିଏ, ଆଉ କାମ କରିବାକୁ ଚାଲିଯାଏ। କାମ ସାରି ରାତିରେ ଟିକେ ବଗିଚାରେ ବସିଥାଏ ଆଉ କହେ, ଏମିତି ହେଇଥାନ୍ତା କି ଏଠି ମୋ ଘର ଥାଆନ୍ତା, ଆଉ ମୋତେ ସେ ଦୁଷ୍ଟ ଅତ୍ୟାଚାରୀ ଖୁଡ଼ି ସହିତ ରହିବାକୁ ପଡ଼ିନଥାନ୍ତା। ସେତିକି ବେଳେ ସେ ବଗିଚାରେ ଗୋଟେ ଜାଦୁଈ ଟମାଟର ଘର ବାହାରେ, ଯେଉଁଠି ଟିକି ଟମାଟୋଟିକୁ ପୋତିଥିଲା। ୟାକୁ ଦେଖି ଟିକି ଡରିଯାଏ। ଏ କ'ଣ ଏତେ ବଡ଼ ଟମାଟର ଘର, ଲାଗୁଛି ସେଇ ଟମାଟୋ ଯେଉଁଟା ମୁଁ ଆଣି ଏଠି ପୋତିଥିଲି। ଏମିତି ଧୀରେ ଧୀରେ ଟମାଟର ଘର କଥା ପୁରା ଜଙ୍ଗଲରେ ଖେଳିଯାଏ। ସମସ୍ତେ ଟମାଟର ଘର ଦେଖିବାକୁ ସେଠିକି ଆସନ୍ତି। ଏସବୁ ଦେଖି ଟିକିର ଖୁଡ଼ି ରାଗରେ ଜଳିଯାଏ ଆଉ କହେ, ଆରେ ଏ କୋଉ ଯାଦୁ ଫାଦୁ କରିଥିବ, ନହେଲେ ଆଜି ପର୍ଯ୍ୟନ୍ତ କିଏ ଟମାଟର ଘର ଦେଖିଲାଣି ନା ଜାଣିଲାଣି? ନାଇଁ ନାଇଁ ଖୁଡ଼ି, ଏଇଟା ଯାଦୁଇ ଟମାଟର ଘର। ଯଦି ଏମିତି କଥା ତାହେଲେ ଏଇଟା ମୋ ବଗିଚାରେ ହେଇଛି, ମାନେ ଏଇଟା ମୋର। କିନ୍ତୁ ଏ ଘର ତ ମତେ ମିଳିଛି, ମୁଁ ଏଠି ଏ ଟମାଟୋ ପୋତିଥିଲି ସେଥିପାଇଁ ଏ ଟମାଟର ଘର ହେଇଛି। ଯଦି ତମେ ମୋ ଇଚ୍ଛା ବିରୁଦ୍ଧରେ ଏ ଘରେ ପାଦ ଦେବ ତାହେଲେ ତମେ ଭସ୍ମ ହୋଇଯିବ। ଏ କଥା ଶୁଣି ଖୁଡ଼ି ଟିକେ ଡରିଯାଏ ଆଉ ଭାବେ, କିଏ ଜାଣେ ଏ ଯାହା କହୁଥିବ କାଳେ ସତ ହେଇଥିବ, ମୋର ନ ଯିବା ହିଁ ଭଲ। ୟାପରେ ଟିକେ ଖୁସି ଖୁସି ସେଠାରେ ସେ ଘରେ ରହିବାକୁ ଲାଗେ। ଆଉ ସେ ଘରକୁ ଦେଖିବାକୁ ଯେଉଁ ସବୁ ପକ୍ଷୀ ବାହାରୁ ଦେଖିବାକୁ ଆସନ୍ତି ସେମାନଙ୍କ ପାଇଁ ସେ ଟିକେଟ୍ କରିଦିଏ, ଆଉ ସେଥିରୁ ଯାହା ରୋଜଗାର ହୁଏ ତାକୁ ନେଇ ସେ ତା ଖୁଡ଼ିକୁ ଦେଇ ତାର ସବୁ ଟଙ୍କା ସୁଝିଦିଏ। ଏମିତି କିଛି ଦିନ ବିତିଯାଏ। ଦିନେ ଖୁଡ଼ିର ପୁଅ ଘରେ ଏକୁଟିଆ ଥାଏ, ସେତିକି ବେଳେ ଘରେ ନିଆଁ ଲାଗିଯାଏ। ଆରେ କିଏ କୋଉଠି ଅଛ, ମୋ ପୁଅକୁ ବଞ୍ଚ, ମୋ ପୁଅକୁ ବଞ୍ଚ, ମୋ ପୁଅ ଘର ଭିତରେ ଅଛି, କିଏ ରକ୍ଷା କର। ଏତିକି ବେଳେ ଟିକେ ଚଢ଼େଇ ସେ ଘର ଭିତରକୁ ଯାଏ ଓ ଖୁଡ଼ିର ପୁଅକୁ ରକ୍ଷା କରେ। ଆରେ ମୁଁ ତ ଭାସିଗଲି, ବର୍ବାଦ ହେଇଗଲି, ଏବେ ମୋ ପାଖରେ ରହିବାକୁ ବି ତ ଘର ନାହିଁ। ଏତିକିରେ ଟିକି କୁହେ, ଖୁଡ଼ି ତମେ ବ୍ୟସ୍ତ ହୁଅନି, ତମେ ମୋ ଯାଦୁଈ ଘରେ ରହିପାର। ଏ କଥା ଶୁଣିବା ପରେ ଟିକିର ଖୁଡ଼ି ତାର ଭୁଲ ବୁଝିପାରେ ଆଉ ଅନୁତାପ କରେ ଆଉ କହେ, ଟିକି ମୋତେ କ୍ଷମା କରିଦେ, ମୁଁ ତୋ ଉପରେ ଏତେ ଅତ୍ୟାଚାର କରିଛି, ତଥାପି ତୁ ମୋତେ କ୍ଷମା କରିଦେଲୁ, ସତରେ ତୁ ବହୁତ ଭଲ, ଆଉ ମୋ ପୁଅର ଜୀବନ ବଞ୍ଚାଇ ତୁ ମୋତେ ସବୁଦିନ ପାଇଁ ତୋର ଋଣୀ କରିଦେଲୁ। ୟାପରେ ସମସ୍ତେ ମିଶି ଯାଦୁଈ ଟମାଟୋ ଘରେ ରହିଲେ ଆଉ ତା ଖୁଡ଼ି ଟିକିକୁ ବି ନିଜ ଝିଅ ପରି ସ୍ନେହ ଆଦର କଲା ଆଉ ସ୍କୁଲ ବି ଛାଡ଼ିଲା। ତାପରେ ଟିକି ବହୁତ ଖୁସିରେ ରହିଲା।